ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନା ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର। ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଗାଁ ଦାରୁଡେଙ୍ଗ କଥିତ ଅଛି। ଶ୍ରୀକ୍ଷେତ୍ରକୁ ଏଠାରୁ ଦାରୁ ଯାଉଥିବାରୁ ତାର ନାଁ ଦାରୁଡେଙ୍ଗ ହେଇଛି। ଏଇ ଦାରୁଡେଙ୍ଗ ଗ୍ରାମର ନାମ ଥିଲା ଦାରୁତୁଙ୍ଗ। ଏ ଜାଗାଟା ଗୋଟେ ପଥର ପରିବେଷ୍ଟିତ ଏବଂ ଜଙ୍ଗଲ ଥିଲା। ଜଙ୍ଗଲର ମଧ୍ୟରେ ଗୋଟେ ବଡ଼ ଲିମ୍ବ ବୃକ୍ଷ ତୁଙ୍ଗ ସଦୃଶ ରହିଥିବାରୁ ଆକୁ ପ୍ରଥମେ ନବକଳେବରର ଯେଉଁ ଦାରୁବ୍ରହ୍ମ ଏଇ ଜାଗାରୁ ଯାଇ ଦାରୁମୂର୍ତ୍ତି ତିଆରି ହୋଇଥିଲେ। ତେଣୁ ଏବେ ସୁଦ୍ଧା ମହିଆମଣି ଜାଗାରେ ମହିଆମଣି ଗୋଟି ପଥିତ ପାବନ ମୂର୍ତ୍ତି ପୂଜା ପାଉଛନ୍ତି। ଦାରୁଠେଙ୍ଗ କାଳକ୍ରମେ ଦାରୁତୁଙ୍ଗରୁ ଦାରୁଠେଙ୍ଗରେ ପରିଣତ ହୋଇଛି। ଏଇ ଗାଁର ଇତିହାସ ଅନେକ କଥା କୁହେ। ଏଇ ଗାଁଟି ଅତୀତରେ ଓଡ଼ିଶାକୁ ଭେଟି ଦେଇଥିଲା ଜଣେ ବରପୁତ୍ର, ଯାହାଙ୍କର ନାଁ ପେଣ୍ଡିକି ବାହୁବଳେନ୍ଦ୍ର। ବ୍ରିଟିଶମାନଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରିବାର ତାଙ୍କର ଥିଲା ଅନେକ ଅବଦାନ। ଇଂରେଜମାନଙ୍କଠାରୁ ଧନଦୌଲତ ଲୁଚେଇ ଆଣି ଗରିବମାନଙ୍କୁ ବାଣ୍ଟି ଦେଇଥିଲେ। ତାଙ୍କର ଜଣେ ବନ୍ଧୁଙ୍କ ବିଶ୍ୱାସଘାତକତା ଯୋଗୁଁ ଇଂରେଜମାନଙ୍କ ହାତରେ ଧରାପଡ଼ି ଇଂରେଜମାନଙ୍କ ଗୁଳିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗାଁର ବିଶେଷ କଥା ହେଉଛି ଚୈତ୍ର ମାସରେ ଭାଗବତ ସପ୍ତାହ। ସାତ ଦିନ ଯାଇ ବ୍ରତୀ ହୋଇ ଉପବାସ ରହି ଭକ୍ତମାନେ ଭାଗବତ ପରାୟଣ କରିଥାନ୍ତି। ଭବଂ ଭବାନୀ ସହିତ ନମାମି ଭେତ ଭୂଷଣ ଭୂଷି ତମ ହେ ଶିବାପତି ପାର୍ବତୀପତି। ବାଲୁକେଶ୍ୱର ମହାଦେବଙ୍କ ମନ୍ଦିର। ଏ ମନ୍ଦିର ନିର୍ମାଣ ଦିନ ଠାରୁ ଏଠାରେ ଗୋଟିଏ ଶ୍ରୀମଦ୍ ଭାଗବତ ଗୋଷ୍ଠୀ ପ୍ରତିଦିନ ସନ୍ଧ୍ୟାବେଳେ ବୁଢ଼ା ଲୋକମାନେ ବସି ଭାଗବତ ପାଠ କରନ୍ତି ଏବଂ ବର୍ଷରେ ଥରେ ସେମାନେ ଭାଗବତ ବଢ଼ା ଦିନ, ଭାଗବତ ଜନ୍ମଦିନ ଉତ୍ସବଟି ପାଳନ କରନ୍ତି। କିନ୍ତୁ ଦୀର୍ଘ 25 ବର୍ଷ ହେବ ପାରମ୍ପରିକ ଭାବରେ ଆମର ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ସପ୍ତାହ, ଜ୍ଞାନଯଜ୍ଞ ଉତ୍ସବ ଓଡ଼ିଶାର ପ୍ରଖ୍ୟାତ ବାଗ୍ମୀ ପ୍ରବକ୍ତାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଆସୁଛି। ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।